ଗୁରୁ ଦିବସ ପାଳନ ପୂର୍ବରୁ ଚାଲିଗଲେ ପ୍ରିୟ ଗୁରୁ। ଗୁରୁ ଦିବସ ଉତ୍ସବ ପରିବର୍ତ୍ତେ ଗୁରୁଙ୍କ ପାଇଁ ପାଳନ ହେଲା ଶୋକସଭା। ହୃଦଘାତରେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ କ୍ଷତ୍ରିୟ ବରପୁର ସ୍ଥିତ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକଙ୍କ ଦେହାନ୍ତ ହେବା ପରେ ଫିକା ପଡ଼ିଗଲା ଗୁରୁ ଦିବସ ପାଳନ। ଫୁଲତୋଡ଼ା ବଦଳରେ ହାତରେ ମୋବାଇଲ, ଗୁରୁ ବନ୍ଦନା ବଦଳରେ ଗୁରୁଙ୍କ ପାଇଁ ଶୋକ ପ୍ରାର୍ଥନା। ଏ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ କ୍ଷତ୍ରିୟ ବରପୁର ସ୍ଥିତ ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟର ଦୃଶ୍ୟ। ଗୁରୁ ଦିବସ ଉତ୍ସବ ପାଳନ ପୂର୍ବରୁ ସମ୍ପୃକ୍ତ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ରାମଚନ୍ଦ୍ର ମହାନ୍ତିଙ୍କ ହୃଦଘାତରେ ବିୟୋଗ ପରେ ଏ ହେଉଛି ଶୋକାକୁଳ ପରିସ୍ଥିତି। ଆଜି ଗୁରୁ ଦିବସ ସତ, କିନ୍ତୁ ଆମ ପାଖରେ ଆମର ପ୍ରିୟର ଗୁରୁ ରାମ ସାର ଆମ ପାଖରେ ନାହାନ୍ତି। ଏଇ ମାନେ ଏଇ ଜିନିଷଟି ଆମକୁ ବହୁତ ମର୍ମାହତ କରିଛି। ପ୍ରତିଟି ସିଚୁଏସନ୍ରେ ଆମେ ସାର୍ଙ୍କୁ ମନେ ପକାଉଛୁ, କାରଣ ସାର୍ଙ୍କର ବ୍ୟକ୍ତିତ୍ୱ ମାନେ ଏଇ ଟାଇପ୍ର ଥିଲା। ମାନେ ଏମିତି କୌଣସି କାର୍ଯ୍ୟ ନଥିଲା କଲେଜରେ ଯେ ସାର୍ ଜଡ଼ିତ ନାହାନ୍ତି। ଏମିତି କୌଣସି ମାନେ ସମସ୍ୟା ନଥିଲା ଯେଉଁଟାର ମାନେ ସମାଧାନ ସାର୍ କରିନାହାନ୍ତି। ଆଉ ସାର୍ ତ ସିଏ ଆମର ଶିକ୍ଷକ ନଥିଲେ, ସିଏ ଆମର ମାନେ ବହୁତ ଆମର ଯତ୍ନ ନେଉଥିଲେ, ଆମର ପ୍ରତିଟି କଥାରେ ଆମକୁ ଧ୍ୟାନ ଦେଉଥିଲେ। ସାର୍ଙ୍କର ଦେହାନ୍ତ ହେଲା, ତା ପୂର୍ବ ଦିନ ମୁଁ ସାର୍ଙ୍କ ସହିତ କଥା ହେଇଥିଲି। ମାନେ ଆମେ ସାର୍ଙ୍କ ଆମର ଡିସ୍କସନ୍ କରିଥିଲୁ ମାନେ ଗୁରୁ ଦିବସ କେମିତି କ'ଣ ଆମର ପାଳନ କରାଯିବ ସେ ଉପରେ, କିନ୍ତୁ ସକାଳୁ ସକାଳୁ ଖବର ଶୁଣିଲି ସାର୍ ନାହାନ୍ତି। ତ ବହୁତ ଦୁଃଖପ୍ରଦାନ ମାନେ ଦୁଃଖଦାୟକ ଥିଲା ସେ ଖବରଟି। କହିବାକୁ ଗଲେ ସାର୍ ସତରେ ଜଣେ ବହୁତ ଭଲ ମଣିଷ, ସେ ଆମକୁ ନିଜ ଷ୍ଟୁଡେଣ୍ଟ ନୁହଁ, ନିଜ ଛୁଆଙ୍କ ଭଳି ଦେଖନ୍ତି। ସବୁ ସିଚୁଏସନ୍ରେ ସାର୍ ଆମକୁ ହେଲ୍ପ କରନ୍ତି, ଏକ୍ଜାମ୍ ଟାଇମ୍ରେ ସେ ବହୁତ ହେଲ୍ପ କରନ୍ତି ଆମକୁ। ଯେମିତି ସେ ପାଠ ପଢ଼ାନ୍ତି, ଆମକୁ ସେକେଣ୍ଡ ଟାଇମ୍ ଆଉ ବହିଟାକୁ ପଢ଼ିବାକୁ ପଡ଼େନି, କାହିଁକି ନା ସାର୍ ସେଇଟାକୁ ଆମକୁ ସେତିକି ହିଁ ପ୍ରିପେୟାର କରେଇ ଦିଅନ୍ତି। ସତରେ କହିବାକୁ ଗଲେ ସାର୍ଙ୍କ ଭଳି ଆମେ ଆଉ କେବେ ସାର୍ଟେ ପାଇବୁ ନାହିଁ। ପୂର୍ବ ଦିନ ସମସ୍ତ ପ୍ରସ୍ତୁତି ସରିଥିଲା, କେମିତି ପାଳନ ହେବ ଗୁରୁ ଦିବସ ଉତ୍ସବ। ଉଭୟ ଗୁରୁ ଓ ଛାତ୍ରଛାତ୍ରୀମାନେ ଉତ୍ସାହିତ ହୋଇ ପଡ଼ିଥିଲେ, ହେଲେ ତାର କିଛି ସମୟ ପୂର୍ବରୁ ହୃଦଘାତରେ ଆଖି ବୁଜିଦେଲେ ପ୍ରିୟ ଶିକ୍ଷକ। ଗୁରୁ ପୂଜନ ପୂର୍ବରୁ ଗୁରୁଙ୍କ ମୃତଦେହ ଧରି ଶୋଭାଯାତ୍ରାରେ ଯିବାକୁ ପଡ଼ିଲା ହଜାର ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ପୂର୍ବତନ ଛାତ୍ରଙ୍କୁ। ଅନୁଷ୍ଠାନର ଦୁଃଖଦ ଘଟଣା ଘଟିଯାଇଛି। ଶ୍ରୀ ସ୍ୱର୍ଗତ ରାମଚନ୍ଦ୍ର ମହାନ୍ତି, ଯିଏକି ଆମ କଲେଜର ଇଂରାଜୀ ଅଧ୍ୟାପକ ଥିଲେ, ହୃଦଘାତରେ ନିଜର ପ୍ରାଣବାୟୁ ଉଡ଼ିଯାଇଛି। ସିଏ କୌଣସି ପ୍ରକାର ଅସୁବିଧାରେ ନଥିଲେ, କି ଆମେ ବି କେବେ ଅନୁଭବ କରୁନୁ ଯେ ତାଙ୍କୁ କିଛି ଦେହର ଖରାପ ଥିଲା ବୋଲି। ନିଜକୁ ପ୍ରାୟତଃ ଏ ସମାଜ ପାଇଁ ଉତ୍ସର୍ଗୀକୃତ କରିକି ରହିଥିଲେ, ଏମିତିଆ ଲୋକଟିକୁ ଆମେ ହରେଇଲୁ। ଗୁରୁ ଦିବସ ପାଳନ କରିବା ବହୁତ କଷ୍ଟକର ହୋଇଗଲା, ସାର୍ଙ୍କ ତ ବହୁତ ମନେ ପଡ଼େ। ସାର୍ ବହୁତ ଭଲ ଥିଲେ, ବହୁତ ସହଯୋଗ କରୁଥିଲେ ପାଠପଢ଼ାରେ ବି, ବହୁତ ମନେ ପଡ଼େ ତାଙ୍କ କଥା। ଜଣେ ଆଦର୍ଶ ଅଧ୍ୟାପକ ସାଙ୍ଗକୁ ସ୍ଥାନୀୟ ଅଞ୍ଚଳରେ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ ରଖିଥିବା ଚର୍ଚ୍ଚିତ ଚେହେରା ଥିଲେ ରାମ ସାର୍। ଗୁରୁ ଦିବସ ଅବସରରେ ଏମିତି ଜଣେ ଆଦର୍ଶ ଅଧ୍ୟାପକଙ୍କୁ ସବୁଦିନ ପାଇଁ ହରାଇ ଭାଙ୍ଗି ପଡ଼ିଥିଲେ ଛାତ୍ରଛାତ୍ରୀ, ଅଧ୍ୟାପକ ଓ କର୍ମଚାରୀମାନେ। ଆଜି ଗୋଟେ ଗୁରୁ ଦିବସ ଭଳିଆ ଲାଗୁନାହିଁ, କାରଣ ଗୁରୁ ଦିବସ ପାଳନ ହେଉଛି ସତ, କିନ୍ତୁ ଆମ ପାଖରେ ତ ପ୍ରକୃତ ଗୁରୁ ରହିବା କଥା ରାମ ସାର୍, ସେ ଆଜି ନାହାନ୍ତି। ତାଙ୍କ ଯାହାଦ୍ୱାରା କି ଆମର ଅପୂରଣୀୟ କ୍ଷତି ହେଇଛି, ତେଣୁ ପିଲାମାନେ ଗୁରୁ ଦିବସ ପାଳନ କରୁଛନ୍ତି ସତ, କିନ୍ତୁ ଆମ ଗୁରୁ ଦିବସ ପାଳନ ଭଳି ଲାଗୁନାହିଁ। ଗୁରୁ ପୂଜନ ଉତ୍ସବ ଏବଂ ହସଖୁସି ବଦଳରେ ଘଟିଯାଇଥିବା ଶୋକାକୁଳ ସତ୍ୟ ହିଁ ସ୍ପଷ୍ଟ କରୁଥିଲା ଗୁରୁ ଦିବସ ଅବସରରେ ଗୁରୁ ଶିଷ୍ୟ ପରମ୍ପରାର ବାସ୍ତବତାକୁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।